କାଇ ଝାଡ଼ିବା ସମୟରେ ରାସ୍ତାକୁ ଆସିବାକୁ ପଡ଼ିଲା ରବିକୁ। କାଇ ଝାଡ଼ୁ ଝାଡ଼ୁ ନିଜେ ଝଡ଼ି ଯାଇଛନ୍ତି ରବି। କାଇ ଗୁଡ଼ାକ ତାଙ୍କ ପିଠିରେ ଚଢ଼ି ଚୁଡ଼ୁବୁଡ଼ୁକି ଚାବି ପକାଉଛନ୍ତି ରବିକୁ। ରବିଙ୍କର ଦେହ ହାତ ଗୋଡ଼ ଫୋଟକାରେ ପାଲଟି ଯାଇଛି। କାଇଙ୍କର ଡରରେ ରାସ୍ତାକୁ ଆସିବାକୁ ପଡ଼ିଲା ରବିକୁ। ରବିର ବାଳ ଗଞ୍ଜା ପରି ପାଲଟି ଯାଇଛି। ରବିର ବାଳ ଦେଖିକି ଲୋକମାନେ ଭୟଭୀତ। ରବିକୁ ଏମିତି ଚୁଡ଼ୁବୁଡ଼ୁରେ କାମୁଡ଼ି ଦେଇଛନ୍ତି କାଇଗୁଡ଼ାକ। ରବିକୁ ଏମିତି ଅବସ୍ଥାରେ ଦେଖିବାକୁ ଗାଁ ଲୋକ ପୁରାପୁରି ଭର୍ତ୍ତି। ସେହି ସମୟରେ ରବି ନିଜେ କହୁଛନ୍ତି, ମୁଁ ଏମିତି କାମ ଆଉ କରିପାରିବି ନାହିଁ, ଏମିତି କାମ କରିଲେ ମରିବାକୁ ପଡ଼ିବ। ରବି କୁଲା ଏବଂ ଟାଙ୍ଗିଆ ସାହାଯ୍ୟରେ ଝାଡ଼ୁଥିଲେ। କାଇଗୁଡ଼ାକ ଏମିତି ଭୟଙ୍କର ଥିଲେ, ରବି ମଧ୍ୟ ଡରିଗଲେ। ରବି ଜଣେ ଏମିତିକା ପୁରୁଷ, ସିଏ କେବେ ବି ଡରି ନଥିଲେ କାଇକୁ। ଆଜି ଏଇ ଦିନରେ କାଇକୁ ଡରିବାକୁ ପଡ଼ିଲା ରବିକୁ। ରବି ଭୟଭୀତ ହୋଇକି ମୁଁ ଆଉ ଏମିତି କାମ କରିପାରିବି ନାହିଁ ବୋଲି କହୁଛନ୍ତି। ଏମିତି କାମ କରିବି ତାହେଲେ ରାତି ହିଁ କରିବି ବୋଲି କହୁଛନ୍ତି ରବି।